ମାଙ୍କଡ଼ ଏବଂ କୁମ୍ଭୀରର କାହାଣୀ। ଏକ ଘଞ୍ଚ ଜଙ୍ଗଲରେ ଗଛ ଉପରେ ଗୋଟିଏ ଚତୁର ମାଙ୍କଡ଼ ବସୁଥାଏ। ସେହି ଗଛରେ ବହୁତ ମିଠା ଫଳ ଥାଏ। ସେହି ମିଠା ଫଳ ଦେଖି ସମସ୍ତଙ୍କର ଲୋଭ ହୋଇଯାଉଥିଲା। ସେହି ଗଛ ପାଖରେ ଥିବା ନଦୀରେ ଗୋଟିଏ କୁମ୍ଭୀର ରହୁଥିଲା। ଦିନେ କୁମ୍ଭୀର ସେହି ଗଛ ତଳେ ବିଶ୍ରାମ କରୁଥିଲା। ମାଙ୍କଡ଼ ଦେଖିଲା ଯେ କୁମ୍ଭୀର ଭୋକିଲା ଅଛି। ସେ ଗଛରୁ କିଛି ଫଳ ତୋଳି କୁମ୍ଭୀରକୁ ଦେଲା। କୁମ୍ଭୀର ଫଳ ଖାଇ ବହୁତ ଖୁସି ହେଲା। କୁମ୍ଭୀର କହିଲା, ତୁମେ ବହୁତ ଭଲ। ମୁଁ ସବୁଦିନ ଏଠାକୁ ଆସିବି ଏବଂ ତୁମ ସହ ଖୁସିରେ ସମୟ ବିତେଇବି। ଧୀରେ ଧୀରେ ସେମାନେ ଭଲ ମିତ୍ର ହୋଇଗଲେ। ମାଙ୍କଡ଼ ସବୁଦିନ କୁମ୍ଭୀରକୁ ମିଠା ଫଳ ଦେଉଥିଲା ଏବଂ ଦୁହେଁ ଖୁସିରେ ବହୁତ କଥା ହେଉଥିଲେ। କୁମ୍ଭୀର ସେ ଫଳ ନେଇ ଘରକୁ ଯାଇ ତାର ସ୍ତ୍ରୀକୁ ଦେଲା। କିନ୍ତୁ ତାର ସ୍ତ୍ରୀ ଲୋଭୀ ଏବଂ ଚାଲାକ ଥିଲା। ଗୋଟିଏ ଦିନ କୁମ୍ଭୀରର ସ୍ତ୍ରୀ କହିଲା, ଏହି ଫଳ ବହୁତ ମିଠା। ଭାବ ଯେ ମାଙ୍କଡ଼ ଏତେ ମିଠା ଫଳ ଖାଏ, ତାହାର ହୃଦୟ କେତେ ମିଠା ହେଇଥିବ। ମୁଁ ତାହାର ହୃଦୟ ଖାଇବାକୁ ଚାହେଁ। କୁମ୍ଭୀର ପ୍ରଥମେ ଏହା ଶୁଣି ଦୁଃଖିତ ହେଲା, କିନ୍ତୁ ସ୍ତ୍ରୀର କଥା ଶୁଣି ବାଧ୍ୟ ହେଇ ଏକ ଯୋଜନା କଲା। ସେ ମାଙ୍କଡ଼କୁ କହିଲା, ମୋର ସ୍ତ୍ରୀ ତୁମକୁ ଆମ ଘରକୁ ଖାଇବା ପାଇଁ ଡାକିଛି। ସେ ତୁମକୁ ଦେଖିବାକୁ ଚାହୁଁଛି। ମାଙ୍କଡ଼ ତାହାର ମିତ୍ର ଉପରେ ଭରସା କରି ଖୁସିରେ ମାନିଗଲା। କୁମ୍ଭୀର ମାଙ୍କଡ଼କୁ ତାର ପିଠିରେ ବସାଇ ନଦୀ ପାର କରିବା ଆରମ୍ଭ କଲା। ଯେତେବେଳେ ସେମାନେ ନଦୀ ମଧ୍ୟରେ ପହଞ୍ଚିଲେ, କୁମ୍ଭୀର ସତ କହିଲା, ମୋତେ କ୍ଷମା କର ମିତ୍ର, ମୋର ସ୍ତ୍ରୀ ତୁମର ହୃଦୟ ଖାଇବାକୁ ଚାହୁଁଛି ଏବଂ ମୁଁ ସେଇଥିପାଇଁ ତୁମକୁ ନେଇଯାଉଛି। ଏହା ଶୁଣି ମାଙ୍କଡ଼ ଭୟଭୀତ ହେଲା, କିନ୍ତୁ ସେ ତାର ଚତୁର ବୁଦ୍ଧିକୁ ବ୍ୟବହାର କଲା। ସେ ହସି କହିଲା, ତୁମେ ମୋତେ ଆଗରୁ କହିବାର ଥିଲା। ମୁଁ ମୋର ହୃଦୟ ଗଛରେ ଛାଡ଼ି ଆସିଛି। ଯଦି ତୁମ ଘରଣୀ ମୋର ହୃଦୟ ଖାଇବାକୁ ଚାହୁଁଛନ୍ତି, ଆମକୁ ଗଛ ପାଖକୁ ଫେରିବାକୁ ପଡ଼ିବ। କୁମ୍ଭୀର ସେହି କଥାକୁ ଠିକ୍ ବୋଲି ଭାବିଲା। ସେ ମାଙ୍କଡ଼କୁ ନେଇ ଗଛ ପାଖରେ ଛାଡ଼ିଲା। ମାଙ୍କଡ଼ ତୁରନ୍ତ ଗଛ ଉପରେ ଚଢ଼ିଗଲା ଏବଂ ସୁରକ୍ଷିତ ହେଲା। ସେ କହିଲା, ମିତ୍ର, ତୁମେ ମୂର୍ଖ, କେହି କ'ଣ ତାର ହୃଦୟ ଗଛରେ ଛାଡ଼ି ଆସେ କି? ଯାଅ, ତୁମ ସ୍ତ୍ରୀଙ୍କୁ କୁହ, ତାଙ୍କୁ ମୋ ହୃଦୟ କେବେ ମିଳିବ ନାହିଁ। କୁମ୍ଭୀର ଲଜ୍ଜିତ ହୋଇ ଚୁପଚାପ ଘରକୁ ଫେରିଲା ଏବଂ ସବୁ କଥା ତାର ସ୍ତ୍ରୀକୁ କହିଲା। ଦୁହେଁ ନିଜର ଭୁଲ ବୁଝିପାରିଲେ। ନୀତିଶିକ୍ଷା: ବୁଦ୍ଧିମତ୍ତା ଏବଂ କୌଶଳ ଆମକୁ ଯେକୌଣସି ଜଟିଳ ପରିସ୍ଥିତିରୁ ମୁକ୍ତ କରିପାରେ। ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।